ଅସୁବିଧା ଆସିଛି କାଲି ପଳେଇଥିଲେ କିନ୍ତୁ ସେ ଆଜି ଯାଉ ଏଠି ଆସି କାମରେ ପସନ୍ଦ କରିଥିଲେ ଆଜି ଯାହା ଆମର ନୀତିନିୟମ ଯେଉଁ ବିଚାରଧାରା ଅଛି ଆଜି ସେ ବିଚାରଧାରା ପାଇଁ ଖାଲି ଅଭିନନ୍ଦନ ନୁହଁ ଆମର ଧନ୍ୟବାଦ ପଞ୍ଚାୟତ ବି ସେ ଆସିକି ଥରେ ନୁହଁ ଆଜି 5 କୋଟିଟା କେସ୍ ବି ହ୍ୟାଣ୍ଡଲ କଲେଣି ଖାଲି ଧାମନଗର ପଞ୍ଚାୟତ ନୁହଁ ସାରା ଓଡ଼ିଶାରେ ତାଙ୍କର ସୁରକ୍ଷା ମଞ୍ଚ ଆଜି ଏତିକି ଆମେ ଧନ୍ୟ ମନେ କରୁଛୁ ଯାଉ ସୁରକ୍ଷା ମଞ୍ଚ ତରଫରୁ ଯେକି ଆଜି ଗରିବ ସାହାଯ୍ୟ ସମସ୍ତେ ସାହାଯ୍ୟ ପାଖରେ ଏତିକି ଆମେ ତାଙ୍କର କୃତଜ୍ଞ ତେଣୁକରି ଆପଣମାନେ ଭାଇମାନେ ସମସ୍ତେ ଆଜି ସହଜରେ ଆସି ସମସ୍ତେ ଆସିକି ଆମର ସେ ବସ୍ତୁ କରିକି ଦେଖି ତାଙ୍କର ଯାହା ପ୍ରେଜେଣ୍ଟ ହେବା କଥା ଦେଇକିରି ସାହାଯ୍ୟ